ମୁକ୍ତିଲାଭ କରିଛି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ସଲାବୁଢ଼ାର ବଦଲା। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ଏହି ଚଳଚ୍ଚିତ୍ର ଓଡ଼ିଶାର ପ୍ରଥମ ଟ୍ରାଇଲୋଜି ଫିଲ୍ମ କୁହାଯାଉଥିବା ବେଳେ ଏଥିରେ କଳାକାରମାନଙ୍କ ଉଚ୍ଚକୋଟୀର ଅଭିନୟ ଦର୍ଶକଙ୍କ ମନକୁ ଛୁଇଁଛି। ଏଥିରେ ମୁଖ୍ୟ ଭୂମିକାରେ ଅଟଳ ବିହାରୀ ପଣ୍ଡା ଅଭିନୟ କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପଙ୍କଜ ଜାଲ। ଭାରତୀୟ ସିନେମା ଜଗତରେ ସଲାବୁଢ଼ାର ବଦଲା ଏକ ନିଆରା, ହୃଦୟସ୍ପର୍ଶୀ ଏବଂ ବହୁମୂଲ୍ୟ ସିନେମା, ଯାହାକି ଲୁପ୍ତ ପ୍ରାୟ ଲୋକକଳା, ଲୋକସଂସ୍କୃତି ଓ ସମୃଦ୍ଧି ଓଡ଼ିଶାର ସିନେମା। ସମାଜରେ ସବୁ ସମୟରେ ବୃଦ୍ଧ ବୟୋଜ୍ୟେଷ୍ଠମାନଙ୍କର ପ୍ରାସଙ୍ଗିକତା ରହିଆସିଛି। ସମାଜର ରୀତିନୀତି, ଚାଲିଚଳନ, ପରମ୍ପରା ସର୍ବୋପରି ସମାଜକୁ ଏକ ନୂତନ ଦିଗରେ ପରିଚାଳିତ କରିବାରେ ସାହାଯ୍ୟ କରିଥାଏ, ଯାହାକି ପରବର୍ତ୍ତୀ ପିଢ଼ିକୁ ଏମାନଙ୍କ ଭୂମିକା ଦିଗ୍ଦର୍ଶନ ଦେଇଥାଏ। ଏହିପରି ଏକ ସମ୍ମାନସ୍ପଦ ବ୍ୟକ୍ତି ହେଉଛନ୍ତି ଗାଁର ଗଉଁତିଆ, ଯାହାକି ତାଙ୍କର ବିଚାରଶୀଳ ବ୍ୟକ୍ତିତ୍ୱପୂର୍ଣ୍ଣ ସରଳ ସ୍ୱଭାବ ପାଇଁ ସବୁଠାରେ ଆଦୃତ। ଯେତେବେଳେ ସେହି ସରଳ ବ୍ୟକ୍ତିତ୍ୱ ପ୍ରତିଶୋଧ ପାଇଁ ସଂକଳ୍ପ ନିଏ, ସେତେବେଳେ କ'ଣ ହୁଏ ତାହା ହିଁ ସଲାବୁଢ଼ାର ବଦଲା ସିନେମାର ମଞ୍ଜ କଥା। ଏହି ସିନେମାକୁ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଉନ୍ମୋଚନ କରିଥିବା ବେଳେ ନିଜର ମତ ରଖିଥିଲେ ସିନେମା ଉପରେ। ବଲାଙ୍ଗୀରରୁ ସମୀର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।